ମାନୁଆ ଉଠିଲେ ଉଠିଲେ କୋଉଠି ଗାଜଲ ମିଶି କୋଉଠି ଛୁଆକୁ ବାଛିଲୁ ପାଠ କରିନୁ ଫୁଲେଇ ହେଇଛୁ ହେଇଛୁ ନା ନାଇଁ ହଁ କି ନା କହ କିଛି ମିସ୍ କହିଲେ 60 ଲେଖିବା ମତେ 60 ବାବା ହେଲା ମୁଁ 60 ଲେଖିଲି ପୁଣି କହିଲେ 70 ମୁଁ ଭାବି ମତେ 70 ସୁବା ହେଲା ମୁଁ 70 ଲେଖିଦେଲି ତତେ ସୁଭା ହେଲା 70 ଲେଖିଛୁ ତ ଆଉ ମିସ୍ ଯେତେବେଳେ କହିଲେ ତୁ ସେତେବେଳେ ସେ କଥା କହିଲୁନି ଆଚ୍ଛା କ'ଣ ପାଇଁ ସେମିତି ମିଛ କହିଲେ ପାଠ କରିନୁ ବା ମୁଁ ଲିଜା ମିଶୁ ପଚାଶ ହେଇଲି ସେ କହିଲି ଯା ମିଷ୍ଟି କମ୍ପ୍ଲେନ୍ କରିଥିବ ତମ କାଜଲ ମିସ୍ ବି ତ ମାମା ନମ୍ବର ମାଗିକି ନେଇଛନ୍ତି ଆଉ ତାହେଲେ ଦେଖ ମିସ୍ ଯାହା ବି ହେଲେ ସନ୍ଧ୍ୟାବେଳେ ଫୋନ୍ କରେ ତୋ କମ୍ପ୍ଲେନ୍ଟା ତ ମାମାକୁ ଦେବି ରହ ମୁଁ ମିସ୍କୁ ଫୋନ୍ କରି ପଚାରୁଛି କାଲି ଯେଉଁ ତୋର ଛାଡ଼ି ନଥିଲି ରାଇନା ଦେଖିକି କହୁଛି ଆଉ ସବୁଠୁ ମୋ ଦେଇ ସୁନ୍ଦର ଦେଖିବା ପିଲାମାନେ ଏଠି କ'ଣ କରୁଛନ୍ତି ମୁଁ ନଥିଲା ବେଳେ ପ୍ରକୃତରେ ତମେ ସବୁ କ'ଣ ଏଠି କରୁଥିଲ ହଁ ତମ ଚୁଟି ଫୁଟି ସବୁ ପଙ୍ଗୁଳା ହେଇଛି ଆର ମାନେ କ'ଣ ଆମର ମାଡ଼ ପିଠି ହେଉଥିଲୁ କ'ଣ ପାଇଁ ତୋର କୁଆଡ଼େ ଧନଟି ସିଏ ଧନ ହେଲା ବୋଲି କିନ୍ତୁ ପିନା ଆଜି ବଢ଼ିଆ ଯେତେବେଳେ ଯେ ବଢ଼ିଆ ତ ଠିକ୍ ବିନା ପୁରା ଘୋରା ଦେଖାଉଛି କେତେ ଦେଖିଲା କମାଲ କିଏ କରିଛି କାହା ହାତରେ କମାଲ ଜାନି ପପି ଦିଦି ଏଇ ନେଇଛୁ ମତେ ଦେଖିବୁ